ରାଜଧାନୀରେ ଯୁବତୀଙ୍କୁ ଅପହରଣ ଘଟଣାରେ ଏଯାଏଁ ଅପରାଧୀଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ଏଭଳି ସ୍ଥଳେ ଅପହରଣ ବେଳେ ଆକ୍ରମଣର ଶିକାର ହୋଇଥିବା ଯୁବକ ମୁହଁ ଖୋଲିଛନ୍ତି। କେମିତି ଥିଲା ସେଦିନର କାହାଣୀ, କ୍ୟାମେରା ଆଗରେ ସେ ବଖାଣିଛନ୍ତି। ରାଜଧାନୀରୁ ଯୁବତୀଙ୍କୁ ଅପହରଣ ଘଟଣାରେ ଓଟିଭି କ୍ୟାମେରା ଆଗରେ ମୁହଁ ଖୋଲିଲେ ପୁରୁଷ ବନ୍ଧୁ ଜଣକ। ସେପଟେ ମୈତ୍ରୀ ବିହାର ଥାନା ପୋଲିସ ଉଦ୍ଧାର ଯୁବତୀଙ୍କର ବୟାନ ରେକର୍ଡ କରିଛି। କଟକରେ ଥିବା ଯୁବତୀଙ୍କଠାରୁ ଅଧିକ ତଥ୍ୟ ହାସଲ ପାଇଁ ଯିବ କମିଶନରେଟ ପୋଲିସ। ରାଜଧାନୀରେ ଫିଲ୍ମ ଷ୍ଟାଇଲରେ ଯୁବତୀଙ୍କୁ ଅପହରଣ କରାଯାଇଥିଲା। ଯୁବତୀଙ୍କୁ ଚାରି ଯୁବକ କାରରେ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଲୁମ୍ବିନୀ ବିହାର ଅଞ୍ଚଳରେ ଏହି ଘଟଣା ଘଟିଥିଲା। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ମୈତ୍ରୀବିହାର ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଅପହରଣ ଏବଂ ଅପହରଣ ଜଣେ ଯୁବକଙ୍କ ସାମ୍ନାରେ ଅତର୍କିତ ଭାବେ ଆକ୍ରମଣ କଲେ, ଧାରୁଆ ଅସ୍ତ୍ରରେ ହାତକୁ ହାଣିଲେ ଆଉ ଯୁବତୀକୁ ଅପହରଣ କରିନେଲେ। ଏ ମାମଲାରେ ପୋଲିସ ତଦନ୍ତ କରୁଛି। ତେବେ ଏହି ମାମଲାରେ କଣ ରହିଥିଲା ଏବଂ କେମିତି ଘଟଣା ଘଟିଲା, ସେ ସମ୍ପର୍କରେ ଆମେ ଜାଣିବା, କାରଣ ଅଭିଯୋଗକାରୀ ଆମ ପାଖରେ ଅଛନ୍ତି। ଆମେ ତାଙ୍କ ଫେସ୍ ରିଭିଲ୍ ଏଇଥିପାଇଁ କରୁନାହୁଁ, ଭୟ କରୁଛନ୍ତି, କାରଣ ଏ ପର୍ଯ୍ୟନ୍ତ ଅପହରଣକାରୀମାନେ ଧରା ପଡ଼ିନାହାନ୍ତି। ଅପରପକ୍ଷରେ ଘଟଣାକୁ ନେଇ ସେ ପୋଲିସ ନିକଟରେ ଯୋଉ ମାମଲା ରୁଜୁ କରିଛନ୍ତି, ତଦନ୍ତ ମଧ୍ୟ ଚାଲିଛି। ସେ ସମ୍ପର୍କରେ ଆମେ ଜାଣିବା ଯେ ସେ ସମ୍ପର୍କରେ ଆମେ ଯଦି ଜାଣିବା, ବର୍ତ୍ତମାନ ଘଟଣାଟି କେତେବେଳେ ଘଟିଲା ଏବଂ କୋଉ ସମୟରେ ଯେତେବେଳେ ଘଟିଲା, ସେଇ ସମୟଟି ଆପଣଙ୍କ ପାଇଁ କେମିତି ଥିଲା ଏବଂ ହଠାତ୍ ସେମାନେ ଆସିଲେ ନା ପୂର୍ବରୁ ଆପଣଙ୍କୁ ଫଲୋ କରୁଥିଲେ ନା ପୂର୍ବରୁ ଆପଣଙ୍କ ଚିହ୍ନା? ପୂର୍ବରୁ ଫଲୋ ତ କେହି ଏମିତି କରୁଥିଲେ ବୋଲି ଆମେ ନୋଟିସ୍ କରିନୁ। ଆଉ ଚିହ୍ନା ତ ଅବଭିୟସଲି ନଥିବେ। ଆଉ ହଁ, ସେଇ ରାତି ଟିକେ ଲେଟ୍ ହେଇଯାଇଥିଲା ସେଦିନ, କାହିଁକି ନା ଆମର ସିଫ୍ଟ ଟିକେ ଲେଟ୍ ଥାଏ ଡ୍ୟୁଟିର, ତାର ବି ମୋର ବି। ସୋ ଲେଟ୍ ହେଇଯାଇଥିଲା। ଫେରୁ ଫେରୁ ପେଟ୍ରୋଲ ସରିଥିଲା, ପେଟ୍ରୋଲ ନେଇକି ଆସିଲୁ, ସେଇଥିରେ ବି ଲେଟ୍ ହେଲା। ପୁଣି ପକେଇବା ମଝିରେ ହିଁ ସେମାନେ ଗାଡି ରଖିଲେ। ତାଙ୍କର ହ୍ୱାଇଟ୍ କଲର କାରରେ ଆସିଥିଲେ, ଗାଡି ରଖିଲେ, କିଛି ନ କହିକି ସୋଦାସୋଦି କରିକି ଆଟାକ୍ କରିଦେଲେ। ଆଟାକ୍ କରିକି ମୁଁ ଯେମିତି ଟିକେ ଦୂରକୁ ଯାଇଛି ନିଜକୁ ବଞ୍ଚେଇବାକୁ, ସେଇ ଭିତରେ ତାକୁ ନେଇକି ପଳେଇଛନ୍ତି। ଆଚ୍ଛା, ଗୋଟେ କଥା ହଉଛି ଯେ ପାଖାପାଖି ରାତି 12:30ରୁ 1 କୁହାଯାଉଛି, ତ ଆପଣ ଏଇ ରାସ୍ତାରେ କାହିଁ ଆସୁଥିଲେ? ଯୁବତୀ ଜଣଙ୍କ ସହିତ ଆପଣଙ୍କ ପରିଚିତ କଣ, କେମିତି, ଆଉ ଏଇ ରାସ୍ତାରେ ଦୁଇ ଜଣ କାହିଁ ଆସୁଥିଲେ? ଯୁବତୀଙ୍କ ବି ଘର ସେପଟେ ଆଇଆରସି ଭିଲେଜ ଆଡେ, ସେ ସେପଟୁ ସେ ଯାଆନ୍ତି ଆଉ ମୋର ବି ଆଡେ ମୁଁ ଆସୁଥିଲି। ଅଲଗା ଅଲଗା ସ୍କୁଟିରେ ଆସୁଥିଲୁ। ସେ ତ ପରିଚୟ, ସେ ମୋ ସାଙ୍ଗ ହବ ଆଉ। ତାଙ୍କ ମାନେ କଥା ହଉଛି, ତାଙ୍କ ସ୍କୁଟିଟି ବି ସେଇଠି ଥିଲା, ସେ ଉଭୟ ସ୍କୁଟିରେ ଥିଲେ? ଆଜ୍ଞା। ଆପଣଙ୍କ ସ୍କୁଟି ସେଇଠି ଅଛି, ତାଙ୍କ ସ୍କୁଟି? ତାଙ୍କ ସ୍କୁଟି କଥା ମୁଁ ଜାଣିପାରିବିନି। Maybe କୁଆଡେ ଷ୍ଟେସନରେ ବୋଧେ, ପୋଲିସ ଷ୍ଟେସନରେ ଥିବ ବୋଧେ। ଆଚ୍ଛା, ଯେତେବେଳେ ଅପହରଣକାରୀ ମାନେ ଆସିଲେ, ଆପଣଙ୍କ ସହିତ ତ କିଛି ଯୁକ୍ତି ତର୍କ ହେଇଥିବ ନା ଅତର୍କିତ ଆକ୍ରମଣ ନାଇଁ, କଲେ? ଯୁକ୍ତି ତର୍କ ତ ସେମିତି କିଛି ହେଇନି। ସେମାନେ ସଡନଲି ଆଟାକ୍ କଲେ। ତାପରେ? ତାପରେ ସେମାନେ ତାକୁ ନେଇ ଗଲା ପରେ ମୁଁ ମୋ ଭାଇକୁ, ବଡ ଭାଇକୁ କଲ୍ କଲି, ସେ ଆସିଲା। କିଏ ଗୋଟେ ପିସିଆର କୁ ସିଆଡେ ବୋଧେ କଲ୍ କରିଦେଇଥିଲା, ପିସିଆର ଆସିଲେ। ତାପରେ ଯୁବତୀ ଜଣକ ତ ଚିଲେଇଥିବେ ସେଇ ସମୟରେ ନା? ହୁଁ, ସେ ଚିଲେଇବା ଶୁଣିକି ବୋଧେ ସିଆଡେ ଲୋକ ଆସିଲେ ତାପରେ କିଛି ଟାଇମରେ। ଆପଣଙ୍କ ପାଖରେ ଗୋଟେ ବ୍ଲକିଂ ଆଉ ଚେକିଂ ହଉଥିଲା ପୋଲିସର, ଆପଣ ଦେଖିଥିବେ ତ। ପୋଲିସ କିଛି ଚିଲେଇବା ନେଇକି କିମ୍ବା ଗାଡି ନେଇକି ଯେତେବେଳେ ରସ୍ ହେଲା କିମ୍ବା ଗାଡି ସେମାନେ ସ୍ପିଡ ଅପ୍ କରିକି ନେଲେ, ପୋଲିସ ଆସିଲାନି ତତ୍କ୍ଷଣାତ୍? ସଡନ ସେତେବେଳେ ତ ନୁହଁ, ସବୁ ହେଲା ପରେ ହିଁ ଆସିଥିଲେ ପୋଲିସ। ହେବା ମଝିରେ ତ କିଛି କେହି ଆସିନଥିଲେ ମଝିରେ। ଯୁବତୀଙ୍କ ସହିତ ଆପଣଙ୍କର ପରିଚୟଟି କଣ? ଆମେ ବାରମ୍ବାର ଏଇଥିପାଇଁ ପଚାରିବାକୁ ଚାହିଁବୁ, କାରଣ କୁହାଯାଉଛି ଯେ ଏଥିରେ ଗୋଟେ ଲଭ୍ ଷ୍ଟୋରି ଅଛି, ଯୋଉଥିପାଇଁ ହିଁ ଅପହରଣ ହେଇଛି ବୋଲି। ଲଭ୍ ଷ୍ଟୋରି ତ କଥା ମୁଁ ଜାଣିନି। ସାଙ୍ଗ ହିଁ ହେବେ ସେ ମୋର। ଆଉ ତାଙ୍କର ତ ତମେ ଯାହା କହୁଛ, ଅଛନ୍ତି ଅଲରେଡି, କାହା ସହିତ ଏଙ୍ଗେଜ ହେଇଛନ୍ତି, ତ କୁଆଡୁ ଲଭ୍ ଷ୍ଟୋରି ଆସିବ ଆଜ୍ଞା? ତାଙ୍କ ଫିଆନ୍ସି ଅଛନ୍ତି? ହୁଁ, ଫିଆନ୍ସେ ଅଛନ୍ତି ବୋଲି ଆପଣ କହୁଛନ୍ତି, ମୁଁ ଜାଣିନଥିଲି। ତ କେତେ ଦିନ ହେଲା ପରିଚିତ ଆପଣଙ୍କ ସହିତ? ମାସେ ବି ହବନି, ମାସେରୁ କମ ଟାଇମ। ହଠାତ୍ ଆପଣଙ୍କ ଉପରେ ଆକ୍ରମଣ, ଆପଣ ପ୍ରତିରୋଧ କଲେ ବୋଲି ଆକ୍ରମଣ ନା ଆପଣଙ୍କ ସାଙ୍ଗରେ ଥିଲେ ବୋଲି ଆକ୍ରମଣ? କହିପାରିବିନି ସେଟା। ସେମିତି କିଛି କହିଲେନି, ବାସ୍ ଓହ୍ଲେଇଲେ, ଆଟାକ୍ କଲେ। ମାନେ ଆପଣଙ୍କୁ କଣ ଲାଗୁଛି ଯେ ଏଇ ଘଟଣା ପରେ ଆପଣଙ୍କୁ କଣ ଲାଗୁଛି ଯେ ତାଙ୍କ ସାଙ୍ଗରେ ଥିଲେ ବୋଲି ଆକ୍ରମଣ ନା ହଠାତ୍ ତାକୁ ଅପହରଣ କରିବାକୁ ତାଙ୍କୁ ନେବା ବେଳେ ଆପଣ ପ୍ରତିରୋଧ କରିବାରୁ ଆକ୍ରମଣ? ମାନେ ସେଇ ସିନ୍ ଦେଖିକି ଆପଣଙ୍କୁ କଣ ଲାଗୁଛି? କେଜାଣି, ବୋଧେ ତାକୁ ନବାର ତାଙ୍କର ଇଣ୍ଟେନସନ ଥିଲା, ମୁଁ ମଝିରେ ଆସିଲି ବୋଲି ମୋ ଉପରେ ଆକ୍ରମଣ କଲେ, ସେଇଟା ବି ହେଇପାରେ। ଆସିକି ଭିଡାଟଣା କଲେ ନା ଆପଣ ଆଗ ଆପଣଙ୍କୁ attack? ନାଇଁ, ଆଗେ ଓହ୍ଲେଇକି ତ ଆଟାକ୍ ହିଁ କରିଛନ୍ତି। ତ ଏଥିରୁ ଆପଣ ଭାବିପାରୁଥିବେ ଯେ ଆପଣ ତା ସାଙ୍ଗରେ ଥିଲେ ବୋଲି ଆକ୍ରମଣ ନା? ହେଇପାରେ, ନହେଲେ ମତେ ଆଗେ ଆଟାକ୍ କଲେ, କାହିଁକି ନା ତାକୁ ହିଁ ତାଙ୍କୁ ନବାର ଥିଲା, ସେଥିପାଇଁ ଆଟାକ୍ କଲେ। କିଛି ବି ହେଇପାରେ, କହିପାରିନି, ସିଓର ନାହିଁ। ମୈତ୍ରୀ ବିହାର ଥାନାରେ ଆପଣ ଏଫଆଇଆର ଦେଇଛନ୍ତି, କଣ ଏଫଆଇଆର ରେ ଦର୍ଶାଇଛନ୍ତି? ଏଫଆଇଆର ରେ ସେୟା ଲେଖିଛି, ଯାହା ହେଇଛି ପୁରା ଘଟଣା ଲେଖିଛି, ଆଉ ହଁ, କଣ ଆଟେମ୍ପ୍ଟ ଟୁ ମର୍ଡର ଆଉ କିଡନାପିଂ କେସ୍। ଏବେ ସୁଦ୍ଧା ଜାଣିଲେଣି ଯେ ଯୋଉମାନେ ଅପହରଣକାରୀ ଥିଲେ, ଆପଣଙ୍କୁ ଆଟାକ୍ କଲେ, ମରଣାନ୍ତକ ଆକ୍ରମଣ କଲେ, ହୁଏତ ମାନେ ଏତେ ଜୋର ଆକ୍ରମଣ କରିଛନ୍ତି, ତ ଏବେ ସୁଦ୍ଧା ପୋଲିସ ଠାରୁ ଲିଡ୍ ମିଳିଲାଣି କି ଆପଣ ବ୍ୟକ୍ତିଗତ ଭାବେ ଜାଣିଲେଣି ସେମାନେ କିଏ? ପୋଲିସଠୁ ତ କିଛି ଜଣା ପଡିନି, ଆଉ ସେ ବ୍ୟକ୍ତିଗତ ଭାବେ ବି କୁଆଡୁ ଜାଣିବି? ମୁଁ ତ ଅଛି, ରେଷ୍ଟ ନଉଛି ବର୍ତ୍ତମାନ, ଆଉ ଝିଅ ସହିତ ବି ସେମିତି କିଛି କମ୍ୟୁନିକେସନ ହେଇନି, ସୋ ଜାଣିନି କଣ ହେଇଛି, କଣ ହଉଛି। ଯୁବତୀ ଜଣକ ଖଣ୍ଡଗିରିରେ ଯେତେବେଳେ ତାଙ୍କୁ ଛାଡି ଦେଇକି ପଳେଇଲେ, ଆପଣଙ୍କୁ କଣ୍ଟାକ୍ଟ କରିଥିଲେ ତା ପରବର୍ତ୍ତୀ? ହଁ, ତାପରେ କଣ୍ଟାକ୍ଟ କରିଥିଲେ, ଜଷ୍ଟ ଟିକେ ପୂର୍ବ ପରେ। ସେ ଯାହା ହେଇଥିଲା କହିଲେ, ସବୁ ପୋଲିସ ବି ଥିଲେ ମୋ ପାଖାପାଖି ସେତେବେଳେ, ଯେତେବେଳେ ସେ କଲ୍ କରିଥିଲେ, ତାଙ୍କର ସାମ୍ନାରେ ଯାହା କଥା ହେଇଥିଲା। ଏତେ ଜୋର ଆପଣ ମାନେ କ୍ଷତାକ୍ତ ହେଇଛନ୍ତି, ତ ଆପଣଙ୍କୁ ଦେଖିବାକୁ ଆସିଛନ୍ତି? ନାଇଁ, ଦେଖା ହେବାକୁ ତ ଆସିନାହାନ୍ତି, ମୁଁ ବି ଆଉ ପଚାରିନି ତାଙ୍କୁ। କଣ କହିବେ ଯେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଣ ହବା ଆବଶ୍ୟକତା ଅଛି? ଯାହା ଯେତେ ହାର୍ଡ ପନିଶମେଣ୍ଟ ହେଲେ ଭଲ ଆଜ୍ଞା। ରାଜଧାନୀ ସୁରକ୍ଷିତ ବୋଲି ଭାବୁଛନ୍ତି ଆପଣମାନେ? ଯେତେବେଳେ ଜଣେ ଏଇଭଳି ଆଟାକର ଶିକାର ହଉଛି, ଜଣେ ଝିଅକୁ କିଡନାପ କରିକି ନେଇଯାଉଛନ୍ତି, କେତେ ଭାବୁଛନ୍ତି ସୁରକ୍ଷିତ ବୋଲି? ସୁରକ୍ଷିତ ତ ନାହିଁ। ଆମ ପଟୁ ବି ଏଇ ଭୁଲ ଥିଲା କି ଟିକେ ବେଶୀ ରାତି ହେଇଯାଇଥିଲା, ବାକି ସୁରକ୍ଷିତ ହେଲେ ତ ଏସବୁ ହେଇନଥାନ୍ତା ଆଜ୍ଞା। ରାଜଧାନୀରେ ଆମେ 24x7 ଯେତେବେଳେ ପାଟ୍ରୋଲିଂ ବ୍ୟବସ୍ଥା ଅଛି, ଆମେ ଭାବିବା ଯେ ଲେଟ୍ ନାଇଟ୍ରେ ଆମେ ଘରକୁ ଫେରିଲେ ଅସୁରକ୍ଷିତ ବୋଲି ଭାବୁଛନ୍ତି? ଏଇସବୁ ହେଲା ପରେ ତ ସେୟା ଭାବିବି ଅସୁରକ୍ଷିତ ବୋଲି ଆଜ୍ଞା। ଇଏ ଥିଲା ସେ ଯୁବକଙ୍କର ଯୋଉଭଳି ଭାବେ କହୁଥିଲେ ତାଙ୍କର କଥା ଏବଂ ସେଇ ଯୁବକଙ୍କର ଗଣମାଧ୍ୟମ ଆଗରେ ବୟାନ। କାରଣ ଯୋଉଭଳି ଭାବେ ଘଟଣା ଘଟିଲା, ଅତର୍କିତ ଆକ୍ରମଣ କଲେ, ଆକ୍ରମଣ ପରେ ଯୁବତୀଙ୍କୁ ଅପହରଣ କଲେ। ଏ ଘଟଣାରେ ଏବେ ସୁଦ୍ଧା ପୋଲିସ ବ୍ୟାକଫୁଟରେ ଅଛି, କାରଣ ଅପହରଣକାରୀଙ୍କୁ ଏ ପର୍ଯ୍ୟନ୍ତ ଗିରଫ କରିପାରି ନାହିଁ ଏବଂ ଅପହରଣର ଶିକାର ହୋଇଥିବା ଯୁବତୀଙ୍କ ଠାରୁ ସବିଶେଷ ତଥ୍ୟ ଜାଣିପାରି ନାହିଁ। ତେବେ ଅପହରଣ ପଛରେ କଣ ରହିଛି ପ୍ରକୃତ କାରଣ, ଅପହରଣକାରୀ କିଏ ଏବଂ ଅପହରଣ କରାଯାଇଥିବା କାର ଏବଂ କେଉଁଠି, କାହିଁକି କମିଶନ ପୋଲିସ ଏ ଘଟଣାରେ ଏବେ ସୁଦ୍ଧା କୌଣସି ସଠିକ ଭାବେ ପହଞ୍ଚି ପାରୁନାହିଁ କି ଅପହରଣକାରୀକୁ ଧରି ପାରୁନାହିଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।